ଚିକାଲିକା ବମ୍ବାଲିକା ଚିକ୍ ବମ୍ ବମ୍, ଆମ କ୍ଷେତ ଆମ ଧାନ ବମ୍ ବମ୍ ବମ୍। ଚିକାଲିକା ଚିକାଲିକା ବମ୍ ବମ୍ ବମ୍, ଆମ କ୍ଷେତ ଆମ ଧାନ ବମ୍ ବମ୍ ବମ୍। Hello guys, welcome back to my channel, welcome to my mini vlogs. ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା, ତାହେଲେ ମୁଖ୍ୟ ଲୋକଟା ହେଉଛି ସେ ଚାଷୀ। ଆଚ୍ଛା, ତାହେଲେ ସେ ଚାଷୀ କିଏ? ଖରାରେ ବର୍ଷାରେ ଭିଡ଼ର ମଝିରେ ମୁଣ୍ଡ ଝାଳ ତୁଣ୍ଡେ ମାରି, ସବୁ କଷ୍ଟ ସହି, ନିଜ ଲୁହ ପିଇ ଦିଏ ସେ ହସି, ସେ ହେଉଛି ଚାଷୀ। ସେହି ଗାଁର ମାଟିରେ ହୋଇଛି ଜନ୍ମ, ମିଶିବ ଶେଷରେ ଏହି ଧରଣୀ ବୁକୁରେ। ତା ଗାଁ ତାକୁ ଭଲ ଲାଗେ, ତାଠୁ ଭଲ ଲାଗେ ତାର ସେହି ପାଣି ପବନ। ଓଡ଼ିଆର ଗର୍ବ ଗୌରବକୁ ଘେନି ଓଡ଼ିଆଣୀ ନୂଆ ବୋହୂ ହାତେ ଲମ୍ବର ଓଢ଼ଣା ଟାଣି ବାଢ଼ି ଦିଏ କଂସାଏ ପଖାଳକୁ ତୋରାଣି। ଏହି ପଖାଳକୁ ଆନନ୍ଦରେ ଖାଇ ଚଷା ଭାଇ ଯାଏ ହଳ କରିବାକୁ ଅଣ୍ଟାରେ ଗାମୁଛାଟିଏ ବାନ୍ଧି। ମାଟିକୁ ସେ ଭଲ ପାଏ, ମାଟି ପରି ସେ ସବୁ ସହେ, ମାଟି ପାଇଁ ଗୀତ ବି ଗାଏ ଆଉ ମୁଣ୍ଡ ଗୁଞ୍ଜିଥାଏ ସେହି ଝାଟି ମାଟି ଘରେ। ଖରା ତାକୁ ଡରିଯାଏ, ଶୀତ ତା ସାଥୀ ହୋଇ ରହିଥାଏ, ବର୍ଷା ତାକୁ ଦେଖି ଖୁସିରେ ନାଚିଯାଏ, ତା ସାଥିରେ ବଜାଏ ମୃଦଙ୍ଗକୁ ଢୋଲ। ସବୁ ଛାତି ତଳେ ସ୍ପନ୍ଦନ ସିଏ, ସବୁ ଜୀବନର ଜୀବନ ବି ସିଏ। ଏ ମାଟି ତାର ସୁଖରେ ଦୁଃଖରେ ସାଥୀ ହୋଇ ରହିଥାଏ। ସେ ଆଉ କିଏ? ସେ ତ ହେଉଛି ଚାଷୀ। ସେ ପାଇଁ ତ ଆଜିର ଏ ପର୍ବ ଅକ୍ଷୟ ତୃତୀୟା। ସମସ୍ତଙ୍କୁ ଏ ପବିତ୍ର ଦିନର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ମାଟି।